ଆମ ଦେଶ ସ୍ୱାଧୀନ କିନ୍ତୁ କେତେକ ଅଞ୍ଚଳରେ ଏମିତି ବି ଅଛନ୍ତି ଆଜିକାଲିକା ବୋହୂମାନେ ବି ପରାଧୀନ ଅଛନ୍ତି। ତ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ବ୍ଲଗ୍। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଏଇଠି ବହୁତ ଭଲ ଅଛି। ତ ଏହାର କହିବାର ଅର୍ଥ କ'ଣ ଚାଲନ୍ତୁ ଶୁଣିବା। ତ ଆଜିକାଲି କେତେକ ଅଞ୍ଚଳରେ ଏମିତି ବି ଅଛନ୍ତି ବୋହୂମାନଙ୍କୁ ବହୁତ ହି କଟକଣାରେ ରଖିଥାନ୍ତି। କାହିଁକି ନା ସେମାନେ ଭାବନ୍ତି ଶାଶୁମାନେ ଏମିତି ଗୋଟେ ଜିନିଷ। କିଛି ଶାଶୁ ଅଛନ୍ତି, ସବୁ ଶାଶୁମାନେ ମୁଁ କହୁନି, କିଛି ବି ଶାଶୁ ଅଛନ୍ତି ଯେମିତିକି ସେମାନେ ଭାବନ୍ତି ଆମେ ଯେମିତି ରହିଥିଲୁ ଆଜିକାଲିଆ ବୋହୂମାନେ ସେମିତି ରହିବେ। ଆପଣମାନେ ଠିକ୍ କହୁଛନ୍ତି ଯେ ଆମେ ଯେମିତି ରହିଥିଲୁ ଯେ ବୋହୂମାନେ ସେମିତି ରହିବେ, କିନ୍ତୁ ଆପଣମାନେ କେବେ ଏକ୍ସପେକ୍ଟ କରନ୍ତିନି ଯେ ମୋ ଝିଅମାନେ ବି ସେମିତି ରହିବେ। କାହିଁକି ନା ସେ ଭାବୁଛନ୍ତି ଆମ ଝିଅମାନେ ମଡ଼ର୍ଣ୍ଣ, ତ ଆମେ ଯେମିତି ରହିଥିଲେ ଆମ ଝିଅମାନେ ସେମିତି ରହିବେନି। ତ ଆପଣମାନେ ଏମିତି କାହିଁ ଭାବୁନାହାନ୍ତି ଯେ ବୋହୂମାନେ ବି ସେମିତି ରହିବା ଆବଶ୍ୟକ ନୁହଁ। ବୋହୂମାନେ ବି ତାଙ୍କ ମର୍ଜିରେ ଜିଇବା ଦରକାର। ଯେହେତୁ ଆଜି ଅଗଷ୍ଟ 15 ସେଥିପାଇଁ ମୁଁ ଆପଣଙ୍କୁ ଏଇ କଥାଟି କହୁଛି। ତ ସମସ୍ତ ଶାଶୁଘରମାନଙ୍କୁ ମୋର ଅନୁରୋଧ ଯେ ବୋହୂମାନଙ୍କୁ ଆପଣମାନେ କିଛି କିଛି ଫ୍ରିଡ଼ମ୍ ଦିଅନ୍ତୁ, ଯେମିତିକି ତାଙ୍କ ଇଚ୍ଛା ମୁତାବକ ସେମାନେ ଖାଇବା ପିଇବା, ଲଗାଇବା, ପିନ୍ଧିବା, ବାହାର ବୁଲିବା କରିପାରିବେ। କାହିଁକିନା ଝିଅମାନେ ଯେମିତି ଶାଶୁଘରକୁ ଆସିଲା ପରେ ଭାବନ୍ତି ଯେ ଆମ ଶାଶୁ ବାପ ଘରେ ଯେମିତି ରହୁଥିଲୁ ଶାଶୁଘରେ ରହିବୁ, ତ ଆପଣଙ୍କ ବୋହୂ ବି ତ କାହା ଘରର ଝିଅ ନା। ତ ସେମାନେ ବି ତ ଭାବୁଥିବେ ନା ଯେ ଆମେ ଯେମିତି ଶାଶୁଘରେ ବାପ ଘରେ ରହିଥିଲୁ ଶାଶୁଘରେ ଯାଇକି ସେମିତି ରହିବୁ, ଚଳିବୁ। ତ ତା ଭିତରୁ ସ୍ୱାମୀ ହେଉଛନ୍ତି ଆମର ଏମିତି ଗୋଟେ ମଣିଷ ଯିଏକି ଆମର ସବୁ ସମୟରେ ସାଥ ଦେବା ଦରକାର। ଯଦି ସେଇ ମଣିଷଟି ଆମେ ସାଥ ନ ଦେବ ତ ଆମେ କୌଣସି କାମରେ ଅଗ୍ରଗତି ହେଇପାରିବା ନାହିଁ। ଏହାର କହିବାର ଅର୍ଥ ହେଉଛି ସବୁ ସାଂସାରିକ ଜୀବନରେ ସ୍ୱାମୀଙ୍କର ଭୂମିକାଟା ଗୁରୁତ୍ୱ ରହିଥାଏ। ଘରେ ସମସ୍ତେ ଖରାପ ହେଲେ ଚଳିବ, କିନ୍ତୁ ଜଣେ ସ୍ୱାମୀ ନିହାତି ଭାବେ ଭଲ ହେବା ଦରକାର। କାହିଁକିନା ତାଙ୍କ ଦ୍ୱାରା ହିଁ ଆପଣ ପରିଚାଳିତ ହେବେ। ସ୍ତ୍ରୀର ଶାଶୁଘରେ କେମିତି ସମ୍ମାନଟା ରହିବ ସେଇଟା ସ୍ୱାମୀ ଉପରେ ନିର୍ଭର କରେ। କ'ଣ ଠିକ୍ କହିଛି ନା ସାଙ୍ଗମାନେ? ଏମିତି ବି କିଛି କିଛି ସ୍ୱାମୀମାନେ ଅଛନ୍ତି ଯେଉଁମାନେ କି, ମୁଁ ତ କହୁନି ଯେ ସ୍ତ୍ରୀଙ୍କର ସପୋର୍ଟ ପୁରାପୁରି ନେବା ଦରକାର, କିନ୍ତୁ କିଛି କିଛି କ୍ଷେତ୍ରରେ ଆପଣମାନେ ଏମିତିକି ସ୍ତ୍ରୀକୁ ସପୋର୍ଟ ଦେବା ନିହାତି ଦରକାର। ଯେମିତିକି ଭରସା ବିଶ୍ୱାସ ଯେମିତି ଆପଣଙ୍କ ଉପରେ ତା'ର ରହିବ। ତ ଆପଣଙ୍କୁ ଚାହିଁକି ସେ ତ ତା ଘର ଦ୍ୱାର ଛାଡ଼ିକି ଆସିକି ଆପଣଙ୍କ ପାଖରେ ସାରା ଜୀବନ ରହିବା ପାଇଁ ଆସିଛି ନା। ତ ଯଦି ଆପଣମାନେ ହିଁ ତା ସାଙ୍ଗ ନଦେବେ, ସାଥ ନଦେବେ, ତ ସେ ଗୋଟେ ଝିଅ କେମିତି ବଞ୍ଚିବ? ଆଉ ଗୋଟେ କଥା ହେଲା, ଏତେ ଘରେ ଲୋକ ଥାଇକି ଗୋଟେ ବୋହୂକୁ ଖୁସି କରି ରଖିପାରିବେ ନାହିଁ, କିନ୍ତୁ ସମସ୍ତଙ୍କୁ ଗୋଟେ ଏକ୍ସପେକ୍ଟ କରୁଥିବେ ଯେ ସେ ବୋହୂଟା ସମସ୍ତଙ୍କୁ ଖୁସି କରି ରଖିବ। କ'ଣ ଠିକ୍ କହିଛି ନା ସାଙ୍ଗମାନେ? ଏମିତିଆ କ୍ଷେତ୍ରରେ ବହୁତ ଜଣ ଅଛନ୍ତି ଯେମିତିକି ତାଙ୍କ କ୍ଷେତ୍ରରେ ଏ କ୍ଷେତ୍ରଟା ଘଟୁଥିବ। ତ ଆପଣମାନେ କେବେ ବି ଏଇ ଷ୍ଟୋରି ଶୁଣିକି ଭାବିବେନି ଯେ ଏଇଟା ମୋ ଜୀବନ ଲାଇଫକୁ ନେଇ ଘଟୁଛି। ଆକ୍ଚୁଆଲି ସଂସାରରେ ରିଅଲ୍ ଲାଇଫ୍ଟା ଯାହା ଫ୍ୟାକ୍ଟଟା ହେଉଛି, ତ ସେଇଟାକୁ ନେଇକି ହିଁ ମୁଁ କହୁଛି। ଆପଣମାନଙ୍କ ଜୀବନରେ ଯଦି ଏମିତି କିଛି ଘଟୁଥିବ ତାହେଲେ ଆପଣମାନେ ଏଇ କଥାଟାକୁ ନିଶ୍ଚୟ ଭାବେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।